હેલો ફ્રેન્ડ્સ, નમસ્કાર, જય જગન્નાથ. હું રૂપમ સ્વાગત કરું છું આપણમાનંક પ્રિય ચેનલ ઉપસાડ ચેનલને. આપણમાને શું કેમતી અછંતી? આશા કરું છું આપણમાને સમસ્તે ભલેરે થીબે. હું બી ભલેરે અછી. આઉ મુ વિડિયોરે શેર કરીબી સાવિત્રી પૂજા દિન હું કેમતી મોર પૂજા કેમતી હું પૂજા કરું છું. પ્રતિ વર્ષ કેમતી ઘરે ઠાકુર નિજે સ્થાપન કરીકે પૂજા કરે સેટા એ વિડિયોરે હું શેર કરીબી. જે વિડિયોટા આપણમાનંક કિછી ભલ લાગીતબો તો લાઇક કરદેબે. આઉ આપણમાનંક ફ્રેન્ડ્સ આ ફેમિલી મેમ્બર્સકુ બી શેર કરીદેવે, જોદ્વારા કે સેમાને બી જેદી મને નિજે ઘરે ઠાકુર બસેકી પૂજા કરવાકુ ચાહુંચંતી તો સેમાને એ પ્રોસેસરે એ ઠાકુર નિજે સ્થાપના કરીકે ઘરે પૂજા કરી પારિવે. આઉ ચાલંતુ વિડિયોટા સ્ટાર્ટ કરુછે. આઉ સ્યોર લાઇક કરવાકુ જમારે ભૂલેવેની, આ કમેન્ટ સ્યોર ગોટ કરીકે જણાઇબે, આ સબસ્ક્રાઇબ કરવાકુ જમારે ભૂલેવેની. ચાલંતુ મુ એડે વિડિયો સ્ટાર્ટ કરુછે. એટા ના પૂર્વ દિન રાતી થિલા, તો રાતી પ્રાય 11:30 હેઇતિલા, તો મોર સબુ કામ સારી કેડે મુ મહેંદી લગાઉચી. શોઇલા બેળકુ 12:30 પાકા પાકે હેલાણી. એઠે મુ સકાળુ ઉઠીકે ભોરુ ગાધે પાદેકી સકાળુ ઉઠીકે ટીકે મુગ આઉ સાગુ બતે દેતિલે, જેતુ મુગ ઠાકુરંકુ પૂજા કરીબી આઉ સાગુ મને નીચે ખાઇબી. સાગુ એકચ્યુઆલી મુ રાતીરે હિ ખાએ, તો આગુઆ હિ ભેજેકી રખીદેલે સે બઢ઼િયા સે ભેજેકી હેઇથાએ. એટલે દેખંતુ સબુ રેડી કરી રખીછી, લુગા મોર ચૂડી શંખા જહા બી મને ઝીઓ માન મને સ્ત્રી લોક માનંકર જેતિકી પૂજા હુએ સબુ. આઉ ઠાકુરંકુ જો નુઆ લુગા પિંધેબી સબુ સે સજેકી રખીછી. આઉ ફળમૂળ સબુ હસબન્ડ આણીથિલે પૂર્વ દિનરુ હિ તાકુ સેટ કરીકી રખી દેઇથિલી. તાપરે મુ ગોટે ગાધે પાધીકી નુઆ લુગા પિંધીકી ઠાકુરંકુ મુ જો નુઆ લુગા રખીલા તાકુ લક્ષ્મીનારાયણંકુ ટીકે પૂજા કરીકી પિંધી પકેલી. આઉ અળતા સિંદુર સબુ જહા નુઆ ચૂડી પૂર્વ દિનરુ હિ પિંધીલી, જેહેતુ ગુરુવાર થિલા તો જો દિન સેદિન નુઆ ચૂડી પિંધંતિની, તો પૂર્વ દિનરુ હિ પિંધીકી સબ પિંધી પકેઇથિલી નુઆ ચૂડી. તાપરે એડે સકાળ ઉઠી સબુ મોર કામ સારિલા બેળકુ પ્રાય 9:00 પાખાપાખી હેઇગલાણી. એડે હસબન્ડ ગાધે પાધે આસીકી સે ભી મતે ટીકે હેલ્પ કરુછંતી, જેહેતુ મુ જણે લોક સબુ કામ કલાબેળ લેટ હેઇજાય, તો સેથિપાઇં તો સે ભી પણસ, જેહેતુ પણસ ગોટાટે આણીથિલે તાકુ કાટીકી તાર સબુ પીસ પીસ કરીકી રખુંચી, કોળ સબુ તો કાઢીકી રખીચી. એટલે દેખંતુ મોર મહેંદી કોઈ ટાઈપ્ર મને કલર આસી, બહુત પૂરા ગાઢ કલર મને આસી, પૂરા મને બ્રાઉન પૂરા હેઇલા, પૂરા કળા હેઇલા કલર, પૂરા મને ગાઢ કલર પૂરા રંગ હેઇલા. આઉ એટલે દેખંતુ મુ અળતા બી લગાઇચી. આઉ આપણ મને ભલ લાગીચી ના નહીં પ્લીઝ ગોટે કમેન્ટ કરીકી જણાઇબે. આઉ એ જો પાઉંચી દેખુંચે ના, એ પાઉંચી મોર ફાર્સ્ટ એનિવર્સરીરે મતે હસબન્ડ ગિફ્ટ કરીલે, મતે બહુ બઢ઼િયા લાગુચે પાઉંચીટા, તો પિંધીલી. એટલે દેખંતુ હસબન્ડ પણસ કાટીકી સેટ કરીકી રખુંચી, જેહેતુ એ પણસ ના મુ કાટાકટી કરીપારિબિની, મતે એકચ્યુઆલી ટાઈમ લાગે, તો સેથિપાઇં તાંકુ હિ કહીદેઇથિલી તમે કરીદિઓ, મુ એપટે પૂજાર સબુ સેટ કરીકી રખી દઉચી, તાપરે મિશિકી પૂજા કરીબા. આઉ મુ સ્ટાર્ટિંગરુ હિ મેરેજ, જેતળ મને મેરેજ પરઠુ મુ ઘરે હિ ઠાકુર બસેકી પૂજા કરી દે, કહીકી ના મંદિરકુ જીવાકુ મતે મને એકચ્યુઆલી મોર બડ મને બી મને આમ ઘરે બી સબુબેળે ઘરે હિ ઠાકુર બસાંતી, બહુ જેતળ થિલે બહુ ઠાકુર બસાઉતિલે, એબે ભોણી મને બી મને સેમાને બી ઘરે ઠાકુર બસાંતી મંદિરકુ કે જાઈકી, સેમિતિ ઓકેઝનલ અસુવિધા થિલે હિ મંદિર જઈ પૂજા કરંતી, તો મુ સે તાંકુ દેખીકી ફોલો કરુચી. તો સેયા હિ મુ એબે ઠાકુર એબે ઠાકુરંક પાઈ મને સૌ રેડી કરુચી. એટલે ના ઠાકુરંકર મુહ કરીબી, તો સેથિપાઈ મુ ગોટે શુદ્ધ મને હળદી, જોટા કે આપણ આગુરુ યુઝ કરનથિબે, નુઆ હળદી કિણીકી, હળદી ગુંડ મુ જેતુ એડે યુઝ કરુચી, તો હળદી ગુંડ પેકેટ નુઆરુ કિણીકી આણીથિલી પૂરા પેકેટરે, તો તાકુ આગુરુ કેબે બી યુઝ કરનથિ તાકુ હિ કરીબે. તો ગોટા હળદી જદી બાટી કરંતી આવરે ભલ, કિંતુ મો પાખરે ગોટા હળદી નથિલા, તો ગુંડ હળદી પેકેટ હિ મુ તાકુ ખોલીકી દેખંતુ ઠાકુરંક મુહ કરુચી. એટલે ના મોર જો છોટ ગોટે દસ્તા થિલા, સે છોટ દસ્તાર જો ઉપર જો છેચાડા થાય ના, તા સેતિરે હિ મુ ઠાકુર બસે દિએ. આ મોર સેમિતિ સુવિધા નાઈ ઘરે, તો શીળ મને થાય, શીળ પેસણા સબુ થાય પથરરે, તો સેમાને સેટારે કરદિયંતી, બહુ બઢ઼િયા સુંદર દેખાયંતી. તો મો પાખરે જોટા અછી અવેલેબલ મુ સેટા હિ ઠાકુર બસાઉચી. દેખંતુ મુહ મો મને જેમિતિ મુહ દેવીંકર મુહ તાકુ સેમિતિ સજાઇ દેબી. આઉ એટલે ના મુ ઠાકુરંક બસેલા બેળે સબુબેળે ભવાનુ હિ મને માંકુ પ્રાર્થના કરીકી બસેથાએ, કાહીંકી ના જદી મને કિછી ભાંગા મને ଏମିତି ସଜେଇଲା ବେଳେ ଯଦି ନ ହେଲା ନା ସେଟ୍, ଯଦି ନ ହେଲା ପୁଣି ଆଉଥରେ ଅସୁବିଧା, ଆଉଥରେ ପୁଣି ସେଟ୍ କରିବାକୁ ପଡ଼ିବ. ତ ଭଗବାନଙ୍କୁ ନାଁ ଧରିକି ଯଦି ଆପଣ ଯଦି ଠାକୁର ବସେଇବେ ନା, ସେ ଗୋଟେ ଥର କରି ଠାକୁର ମାନେ ମାନେ ମୁହଁଟା ଭଲସେ ହେଇଯିବ.
ସେଥିପାଇଁ ଏଠି ମହା ସାବିତ୍ରୀଙ୍କୁ ଆଉ ଲକ୍ଷ୍ମୀନାରାୟଣଙ୍କୁ ପ୍ରାର୍ଥନା କରିକି ମାନେ ମାଆଙ୍କର ମୁହଁଟା କରୁଥିଲି। ଅବଶ୍ୟ ମୋର ବି ହେଇଯାଇଥିଲା, ପ୍ରତିବର୍ଷ ସେଇଆ ହିଁ କରେ। ମୁଁ ଠାକୁରଙ୍କୁ ମାନେ ନାଁ ଧରିକି ମୁହଁଟା ଫେସ୍ଟା ବନେଇ ଦିଏ, ତ ବହୁତ ସହଜରେ ବନିଯାଏ। ଦେଖନ୍ତୁ ଟିକେ ଆଖି ଭାଗରୁ ଦି ଆଖି ଟିକେ ମାନେ ଆଖି ଟିକେ ଦବେଇ ଦେବେ, ଆଉ ଓଠଟା ବି ଟିକେ ନାକ ଯେମିତି ଆମର ଥାଏ ନା, ନାକକୁ ଟିକେ ମଧ୍ୟ ନାକ ସେପ୍ର କରିବେ ହଳଦୀରେ ହିଁ, ସେଇ ହଳଦୀରେ ହିଁ କରିବେ। ଆଉ ଦେଖନ୍ତୁ ଏଇଟା ମୁଁ ଠାକୁରଙ୍କ ପାଇଁ କପଡ଼ା କାଟିକି ରଖିଥିଲି, ସେଇ କପଡ଼ା ହିଁ ପିନ୍ଧିଥିଲି, ନାଲି କପଡ଼ା। ପୂର୍ବ ଦିନରୁ ଏଇଟା ସବୁ ରେଡ଼ି କରିକି ରଖିଥିଲି, ଯେହେତୁ ମାନେ ଜଣେ ଲୋକ ନା କିଛି ମାନେ ଲେଟ୍ ହେଇଯାଏ, ତ ସେଥିପାଇଁ ପୂର୍ବ ଦିନରୁ ସେଟ୍ କରି ରଖିଥିଲି। ଆଉ ଏଇଠି ଦେଖନ୍ତୁ ଆଖି ଭାଗରେ ନା ମୁଁ ଏଠି ନା ଗୋଟେ ଇୟରିଙ୍ଗସ୍ ରଖିଥିଲି, ଟପ୍ ଇୟରିଙ୍ଗସ୍ ବ୍ଲାକ୍ କଲର୍, ତ ସେଇଆ ହିଁ ଆଖି ମୁଁ କରିଦେଉଛି। ତାପରେ ଓଠ ପାଇଁ ବୋଲି ମୁଁ ଏଠି ସିନ୍ଦୁରରେ ହିଁ ଓଠ ବନେଇ ଦେଉଛି। ତାପରେ ମାଆଙ୍କୁ ଟିକେ ମାନେ ସେ ସିନ୍ଦୁର ଲଗେଇଦେବି, ଟୋପା ଗୋଟେ ବଡ଼ ଟୋପା ଗୋଟେ କରିଦେବି। ଦେଖନ୍ତୁ ତାପରେ ମାଆଙ୍କୁ ସିନ୍ଦୁର ବି ଲଗେଇଦେବି, ସବୁ ଅଳଙ୍କାର ହରିଆ ସବୁ ଲଗାଲଗି କରିଦେବି, ଯେମିତି ଆମର ଦେବୀ ଠାକୁରାଣୀଙ୍କ ମୁହଁ ଯେମିତି ଦେଖାଯାଇଥିଲା ସେଇ ପ୍ରୋସେସ୍ରେ ହିଁ ସବୁ କରିବେ। ମାଆଙ୍କ ନାଁ ଧରିକି କରିବେ ତ ସବୁ କିଛି ଠିକ୍ଠାକ୍ରେ ହେଇଯିବ, ମୁଁ ହିଁ ସେଇଆ ହିଁ କରୁଛି। ଆପଣମାନେ ଯିଏ ବି ଘରେ ଠାକୁର ବସିବାକୁ ଚାହୁଁଛନ୍ତି, ଯାହାର ସୁବିଧା ନାହିଁ ମନ୍ଦିର ଯିବା ପାଇଁ ଦୂର ଜାଗା, ତ ସେ ଏଇ ପ୍ରୋସେସ୍ରେ ହିଁ ନିଜେ ଘରେ ବନାନ୍ତୁ। ନିଜେ ଘରେ ପୂଜା କଲେ ଗୋଟେ ଶାନ୍ତି ଲାଗେ, ମୋତେ ବହୁତ ବହୁତ ଭଲ ଲାଗେ। ଘରେ ଠାକୁର ଯଦି ମାନେ ଏମିତି କରିକି ସ୍ଥାପନା କରିକି ପୂଜା କରିବେ ନା, ଗୋଟେ ପଜିଟିଭ୍ ଫିଲ୍ ହୁଏ ଆଉ ନେଗେଟିଭ୍ ସବୁ ଦୂରେଇ ଯିବ। ଏମିତି ଘରେ ଯେହେତୁ ଠାକୁର ବସିଛନ୍ତି, ତ ମାଆଙ୍କ ସ୍ଥାପନା ଯଦି ଘରେ ବସିଛି ତ ଆଉ କିଛି ନେଗେଟିଭିଟି କିଛି ବି ରହେନି, ସବୁବେଳେ ପଜିଟିଭ୍ ରୁହେ। ତ ସେଥିପାଇଁ ଘରେ ହିଁ ଠାକୁର ବସିକି ପୂଜା କରନ୍ତୁ, ଯଦି ସୁବିଧା ନାହିଁ ତ ମନ୍ଦିର ଯାଆନ୍ତୁ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ ମୁଁ ଏଠି ଠାକୁରଙ୍କ ପାଇଁ ସେଇ ମାନେ ଗୋଟେ ସେଇ ଯେଉଁ ଛେଚାରି ହିଁ ବାଡ଼ି ଏମିତି ଗୋଟେ ବାନ୍ଧି ଦେଇଥିଲି ତାକୁ ନୂଆ ସୂତାରେ, ତାପରେ ଏମିତି ହଳଦୀରେ ମୁହଁ ଫେସ୍ କରିଦେଲି, ତାପରେ ସିନ୍ଦୁର ଚନ୍ଦନ ସବୁ ଦେଇକି ଠାକୁରଙ୍କୁ ମାନେ ଅଳଙ୍କାର ସବୁ ପିନ୍ଧାପିନ୍ଧି କଲି, ଚୁଡ଼ି ପିନ୍ଧେଇଲି, ଆଉ ଉପରେ ଗୋଟେ ନାଲି କପଡ଼ା ଆଣିଥିଲି, ତାକୁ ମୁଁ ଓଢ଼ଣୀ ଭାବେ ଦେଇଦେଲି। ଆଉ ଗୋଟେ ସାଇଡ଼୍ରେ ନା ଲକ୍ଷ୍ମୀନାରାୟଣଙ୍କୁ ମୁଁ ପୂଜା କରୁଛି। ଲକ୍ଷ୍ମୀନାରାୟଣଙ୍କୁ ଆଗୁଆ ଗାଧୁଆ ପାଧୁଆ ସବୁ କରିକି ଲୁଗା ନୂଆ ଲୁଗା ଶଙ୍ଖା ସବୁ ପିନ୍ଧେଇକି ରଖିଦେଇଥିଲି। ଆଉ ଫୁଲ ଏଠି ଦେଉଛି, ଗେଣ୍ଡୁ ଫୁଲ ଆଉ ସେବତୀ ଫୁଲ, ଏ ଯେ ହଜବେଣ୍ଡ ଆଣିଥିଲେ ଏଠି ମଲ୍ଲି ଫୁଲ, ଆମର ଗଜରା ଫୁଲ, ବହୁତ ବଢ଼ିଆ ଲାଗୁଥିଲା। ତାପରେ ନା ଏଠି ଗେରୁ ମୁଁ ଲିପିଥିଲି, ଗେରୁ ଲିପିକି ଏଠି ମୁଁ ପଦ୍ମ ଫୁଲ ବି ଦେଇଥିଲି। ପଦ୍ମ ଫୁଲ ଆଉ ଲକ୍ଷ୍ମୀ ମାନେ ଲକ୍ଷ୍ମୀ ପାଦ ସବୁ ଏଠି କରିକି ତା ଉପରେ ଟିକେ ଚାଉଳ ବିଛେଇକି ସେଠି ଦୀପ ହରିକା ରଖିବି, ଆଉ ଗୋଟେ ସାଇଡ଼୍ରେ କୁମ୍ଭ ସ୍ଥାପନା କରିବି। ଦେଖନ୍ତୁ ଏଠି କୁମ୍ଭ ପାଇଁ ତଳେ ଟିକେ ମାନେ ଅରୁଆ ଚାଉଳ ଦେଇଦେବେ, ନହେଲେ ଅରୁଆ ଚାଉଳ ନହେଲେ ଆପଣ ଧାନ ଯଦି ମାନେ ନୂଆ ଧାନ ଯଦି ଆପଣଙ୍କର ହେଉଛି ସେ ଧାନ ବି ଦେଲେ ବହୁତ ଭଲ। ତ ମୋ ପାଖରେ ଧାନ ଆଭେଲେବୁଲ୍ ନଥିଲା, ତ ମୁଁ ଅରୁଆ ଚାଉଳ ଦେଇକି କୁମ୍ଭ ମାନେ ଢାଳରେ ପିତ୍ତଳ ଢାଳରେ ଆମ୍ବ ପତ୍ର ରଖିକି ସେଥିରେ ଚନ୍ଦନ ସିନ୍ଦୁର ଦେଇକି ଉପରେ ପଇଡ଼ରେ ତା'ର ଚନ୍ଦ୍ର ସିନ୍ଦୁର ଦେବେ, ଆଉ ତାପରେ ନାଲି କପଡ଼ା ସହିତ ଉପରେ ଧୂପ ଫୁଲ ସବୁ ଦେଇକି ସ୍ଥାପନା କରିଦେବେ ମାଆଙ୍କ ନାଁ ନେଇକି। ମୋତେ ଯେଉଁ ପ୍ରୋସେସ୍ ମୋତେ ଜଣା ସେଇ ପ୍ରୋସେସ୍ ହିଁ କରୁଛି, ଆଉ ବହୁତ କିଛି ନୀତି ନିୟମ ଅଛି କିନ୍ତୁ ମୁଁ ଯେତିକି ଜାଣିଛି ମୁଁ ସେତିକିରେ ହିଁ ପୂଜା କରୁଛି। ଲାଷ୍ଟକୁ ମୁଁ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିଦେବି, ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି ତ ମୋତେ ଭଗବାନ କ୍ଷମା କରିଦେବେ। ଆଉ ମନରେ ଭକ୍ତି ଥିଲେ ସବୁ କିଛି ମାନେ ଠିକ୍ଠାକ୍ ଚାଲେ, ସେଇଆ ହିଁ ମୋର ଭାବନା କରିକି ମୁଁ ଠାକୁରଙ୍କୁ ପୂଜା କରେ। ତା'ପରେ ଏଠି ମୁଁ ଦୀପ ମାନେ ସବୁ ଆଗରୁ ହିଁ ରେଡ଼ି କରିଦେଇଥିଲି ଦୀପ ଠାକୁର ନ ବସିବା ଆଗରୁ, ତ ଏଠି ଦୀପ ଏଠି ମୁଁ ଦେଇଛି ସାବିତ୍ରୀଙ୍କ ପାଇଁ ଗୋଟେ, ଆଉ ଗୋଟେ ଗଣେଶଙ୍କ ମାନେ ଯେଉଁ କୁମ୍ଭ ଅଛନ୍ତି କୁମ୍ଭଙ୍କ ପାଇଁ, ଆଉ ଏଠି ଦେଇଛି ଲକ୍ଷ୍ମୀନାରାୟଣ ପାଇଁ। ତିନିଟା ଦୀପ ସଜେଇଥିଲି ଆଗରୁ, ତିନିଟା ଦୀପକୁ ଏଠି ଦେଖନ୍ତୁ ଏଠି ହଜବେଣ୍ଡ ତା ମୁଁ ଏପଟେ ସଜେଇଲା ଭିତରେ ହଜବେଣ୍ଡ ପୂଜା କରିଦେଉଥିଲେ। ଘର ଯେଉଁ ଆମର ଠାକୁର ଅଛନ୍ତି ନା, ତା ଆଗରୁ ମୁଁ ପୋଛାପୋଛି କରିକି ଚନ୍ଦନ ସିନ୍ଦୂର ଦେଇଦେଇଥିଲି, ତ ହଜବେଣ୍ଡ ତାପରେ ଖାଲି ପୂଜା କରିଦେଲେ ସେ ଭିତରେ। ମୁଁ ଏପଟେ ସଜାହେଉଛି ସାବିତ୍ରୀଙ୍କୁ ସଜାହେଉଛି କଲା ଭିତରେ, ତ ତାପରେ ହଜବେଣ୍ଡଙ୍କ ବି ପୂଜା ସଜାଇଥିଲା ସବୁ ମାନେ ଘର ଠାକୁରଙ୍କର ଭିତରେ ଆସିକି। ତାପରେ ଆମେ ଏଠି ପୂଜା ଆମେ କରୁଛୁ, ତ ଦୀପ ଫାଷ୍ଟ ଦୀପ ଧୂପ ଆଉ ଝୁଣା ଯଦି ଦେବେ ଅଛି ତ ଝୁଣା ଦେବେ। ମୋର ଏଠି ନା ଝୁଣାର ଗୋଟେ ଥାଏ ଅଗରବତୀ, ତ ସେଇଟା ହିଁ ଦେଇଦେଇଥିଲି ଏଠି ନା। ତା ପୂର୍ବରୁ ନା ଏଠି ମୁଁ ପଞ୍ଚାମୃତ ଟିକେ କରିଥିଲି, ତ ପଞ୍ଚାମୃତ ଛିଞ୍ଚୁଛନ୍ତି ଆଉ ଚନ୍ଦନ ସିନ୍ଦୂର ଟିକେ ଠାକୁରଙ୍କୁ
ଉପରେ ଟିକେ ଛିଞ୍ଚଣ କରିଦେଉଛନ୍ତି। ତାପରେ ଧୂପ ଦୀପ ଦେଇସାରିଲା ପରେ ମୁଁ ମୋର ବହି ପଢ଼ିବି। ବହି ପଢ଼ି ସାରିଲା ପରେ ତାପରେ ଆମର ଭୋଗ ଯେଉଁ ହେଇଥିବ ନା ଭୋଗ ପୂଜା କରିବି। ତାପରେ ଆଳତୀ ବି କରାହେବ। ସବୁ ପ୍ରୋସେସ୍ ଆଗୁ ଆଗୁ ଆପଣମାନେ ଦେଖନ୍ତୁ, ଦେଖି ଚାଲନ୍ତୁ। ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ ବୈଦବ୍ୟ ଦଶାନ ଭୋଗିବେ ମରଣେ ସ୍ୱର୍ଗପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ର ପାଣି ସଦବା ନାରୀମାନଙ୍କର ସକଳ ବ୍ରତ ଯେ ବ୍ରତ ମଧ୍ୟ ସାର ସାବିତ୍ରୀ ବ୍ରତ ଅଟେ ସେହି ସେ କଥା ଶୁଣ ମନ ଦେହି ଜ୍ୟେଷ୍ଠ ମାସରେ ଶୁକ୍ଳ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ ସାବିତ୍ରୀ ଉଆଁସଟି ସେହି ସେଦିନ ଏ ବ୍ରତ ହୁଅଇ ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳହି ମତ୍ୟରେ ତାହାର ନାହିଁ ପଟାନ୍ତର ହେ ଶୁଣ ପାଣ୍ଡବ ସତ୍ୱର ଏ କଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି ଏ କଥା ଶୁଣି ବେଣୁ ପାଣି କହିଲେ ଅତୀତ କାହାଣୀ ମଦ୍ର ଦେଶରେ ନରପତି ତାହାଙ୍କ ନାମ ଅଶ୍ୱପତି ଓସଲ୍ୟା ରାଣୀଙ୍କର ନାମ ଧନ ଧାନ୍ୟରେ ରାଜ୍ୟ ପୁଣ୍ୟ ପ୍ରଜାବଛଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି ରାଜା ରାଣୀଙ୍କ ବଡ ଚିନ୍ତା ନଥାଏ ପୁତ୍ର କୁମର ଏବର ତୁମେ ତ ଦେଇଛ ସ୍ୱାମୀଙ୍କ ପ୍ରାଣ ନେଇ ନେଉଅଛ ମୁଁ ଯେ ଅଟଇ ସତ୍ୟ ନାରୀ ଅସମ୍ଭବ ହୋଇବ କିପରି ବରିବି କିବା ଆନପତି ଉତ୍ତର ଦିଅ ଜନ୍ତୁପତି ଜମ ଯେ ହୋଇଲେ ଚକିତ କେମିତି ହାରିବେ ଯେ ସତ୍ୟ ସେହି ସତ୍ୟର ରକ୍ଷା ପାଇଁ ଜମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ ତୁମର ଜୟ ଅଛି ହୋଇ ତୁମର ସତୀତ୍ୱ ବଳରେ ଜିତିଲେ ଯେ ମହି ତଳରେ ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମଠାରେ ପରୋକ୍ଷ ସତ୍ୟବାନ ପ୍ରେଣ ତୁମେ ତ ମାଗି ନେଲ ଜାଣ ମୁଁ ଯେ ନିଷ୍ଠୁର କାଳ ଜମ ଲଙ୍ଘିଲା ବିଧିର ନିୟମ ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇଲି ଚର୍ମ୍ୟ ପାସ ମୋର। ଏଠି ମୋର ବହି ପଢ଼ା ବି ସରିଗଲା। ନେକ୍ସଟ ଏଠି ନଡ଼ିଆ ଯେଉଁ ଥିଲା ନା ଭୋଗ ଏଠି ଚଢ଼ା ହେଉଛି, ତ ନଡ଼ିଆଟା ପ୍ରଥମେ ଭାଙ୍ଗିଦେଲେ ହଜବେଣ୍ଡ। ତାପରେ ତା ନଡ଼ିଆ ଯେଉଁ ପାଣି ଥିଲା ନା ଠାକୁରଙ୍କ ଉପରେ ଆଉ କୁମ୍ଭ ଉପରେ ସବୁ ମାନେ ଲକ୍ଷ୍ମୀନାରାୟଣଙ୍କ ଉପରେ ଟିକେ ଟିକେ ଛିଞ୍ଚଣ ହେଉଛି। ତାପରେ ସବୁ ଠାକୁରଙ୍କୁ ମୁଁ ଏଠି ଭୋଗ ନା ତିନିଟା ଭୋଗ କରିଛି, ଗୋଟେ ହେଲା ମାଆ ସାବିତ୍ରୀଙ୍କ ପାଇଁ ଆଉ ଗୋଟେ ହେଲା କୁମ୍ଭ ମାନେ ଆମର ଯେଉଁ ଗଣେଶ ସ୍ଥାପନା କରାହେଉଛି ସେଇ ପାଇଁ। ଯେହେତୁ ଗଣେଶଙ୍କୁ ପ୍ରଥମେ ପୂଜା କରାହୁଏ, ତାପରେ ଯେକୌଣସି ଆପଣ ଯାହା ବି ପୂଜା କରନ୍ତୁ ନା ପ୍ରଥମେ ଗଣେଶଙ୍କୁ ପୂଜା କରାହୁଏ, ତ ସେଥିପାଇଁ ଗୋଟେ ଭୋଗ କରିଛି ଆଉ ଗୋଟେ ଲକ୍ଷ୍ମୀନାରାୟଣଙ୍କ ପାଇଁ। ଯେହେତୁ ଏଇଟା ମାନେ ସାବିତ୍ରୀଙ୍କ ପୂଜା, କିନ୍ତୁ ନା ଆମେ ଲକ୍ଷ୍ମୀନାରାୟଣଙ୍କୁ ହିଁ ସାବିତ୍ରୀ ବି ଲକ୍ଷ୍ମୀନାରାୟଣଙ୍କୁ ହିଁ ପୂଜା କରିକି ସତ୍ୟବାନଙ୍କୁ ଜମ ଠାରୁ ବି ମାନେ ଆଣିଥିଲେ, ତ ଲକ୍ଷ୍ମୀନାରାୟଣଙ୍କୁ ବି ଏଦିନ ପୂଜା କରାହୁଏ। ତ ସାବିତ୍ରୀଙ୍କ ପାଖରେ ମୁଁ ଲକ୍ଷ୍ମୀନାରାୟଣଙ୍କୁ ମଧ୍ୟ ସ୍ଥାପନା କରିକି ମାନେ ଯେଉଁ ଆମର ମୋର ପିତ୍ତଳ ମୂର୍ତ୍ତି ଅଛି ତାଙ୍କୁ ହିଁ ମୁଁ ବସେଇକି ପୂଜା କରୁଛି। ପ୍ରତିବର୍ଷ ସେଇ ପ୍ରୋସେସ୍ରେ ହିଁ ମୁଁ କରେ, ତ ଏଇ ବର୍ଷ ବି ସେଇ ପ୍ରୋସେସ୍ରେ ହିଁ କରୁଛି। ତାପରେ ଏଠି ମୋର ଆଳତୀ ବି ସରିଗଲା। ଆଳତୀ କରିସାରିଲା ପରେ ଟିକେ ଠାକୁରଙ୍କୁ ଟିକେ ଛାଡ଼ିଦେବି, ସେଇ ଭିତରେ ମୁଁ ବୃନ୍ଦାବତୀଙ୍କୁ ଆଉ ସୂର୍ଯ୍ୟ ପୂଜା କରିକି ଆସିଯିବି। ଏଠି ମୁଁ ବୃନ୍ଦାବତୀଙ୍କୁ ଟିକେ ପାଣି ଚଢ଼େଇ ଦେଉଛି ଆଉ ସୂର୍ଯ୍ୟଙ୍କୁ ମଧ୍ୟ ଅର୍ଘ୍ୟଦାନ କରିଦେବି। ତାପରେ ଠାକୁରଙ୍କୁ ଭୋଗ ମାନେ ବୃନ୍ଦାବତୀଙ୍କୁ ଭୋଗ ଆଉ ସୂର୍ଯ୍ୟଙ୍କୁ ଭୋଗ ଲଗେଇକି ଭୋଗ ଲଗେଇଦେବି। ପୁଣି ଥରେ କହି ରଖୁଛି, ମୋତେ ସପୋର୍ଟ କରନ୍ତୁ ଯଦି ମୋତେ ସପୋର୍ଟ କରିବାକୁ ଚାହୁଁଛନ୍ତି। ତ ଏବେ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ଏବେ ହିଁ ଯାଇକି ନାଲି ବଟନ୍କୁ ଦବାଇ ଦିଅନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଦବାଇବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼୍ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ଏବେ ହିଁ ଯାଇକି ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ମାନେ ବନ୍ଧୁବର୍ଗମାନଙ୍କୁ ଆଉ ସାଙ୍ଗମାନଙ୍କୁ ଫ୍ୟାମିଲି ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ ସେୟାର୍ କରିଦିଅନ୍ତୁ ମୋ ଭିଡ଼ିଓଟା, ଯାହାଦ୍ୱାରା କି ଯେଉଁମାନେ ନିଜେ ଘରେ ଯଦି ପୂଜା କରିବାକୁ ଚାହୁଁଛନ୍ତି ଠାକୁର ଏମିତି ସ୍ଥାପନା କରିକି, ସେମାନେ ମଧ୍ୟ ଏଇ ପ୍ରୋସେସ୍ରେ ପୂଜା କରିପାରିବେ।
ସବୁବେଳେ ମନେ ରଖିଥିବେ, ମାନେ ସାବିତ୍ରୀଙ୍କ ପୂଜା ସରିସାରିଲା ପରେ ଆପଣମାନେ ସୂର୍ଯ୍ୟଙ୍କୁ ନିଶ୍ଚୟ ପାଣି ଦେବେ, କାହିଁକି ନା ସୂର୍ଯ୍ୟଙ୍କ ପୂଜା ନିହାତି ଜରୁରୀ। ବୃନ୍ଦାବତୀ ଆଉ ସୂର୍ଯ୍ୟଙ୍କୁ ମଧ୍ୟ ପାଣି ଦେବେ, ଯାହାଦ୍ୱାରା କି ଆପଣ ମାନେ ପୂଜାର ସମ୍ପୂର୍ଣ୍ଣ ଗୋଟେ ହେବ। ତ ସିଓର ସେଇଆ ହିଁ କରିବେ। ଆଉ ସବୁବେଳେ ଯେଉଁ ବି ପୂଜା ବି କରୁଛନ୍ତି, ପ୍ରଥମେ ଗଣେଶଙ୍କୁ ହିଁ ପୂଜା କରିବେ, ତାପରେ ଆପଣ ଯାହା ବି ପୂଜା କରୁଛନ୍ତି ସେ ତାଙ୍କୁ ପୂଜା କରିବେ। ଗୋଟେ ଥାଳିରେ ମୁଁ ଏଠି ରଖିଦେଇଛି ଚୁଡ଼ି ଆଉ ଶଙ୍ଖା, ବିନ୍ଦି, ନେଲ୍ ପଲିସ୍, ଯାହା ବି ଆପଣ ପୂଜା କରୁଛନ୍ତି ସେ ଗୋଟେ ଥାଳିରେ ରଖିଦେବେ ଠାକୁରଙ୍କ ପାଖରେ। ତ ସିଏ ବି ପୂଜା ହେଇଯିବ। ଆପଣମାନେ ତାକୁ ପୂଜା ସରିସାରିଲା ପରେ ଟିକେ ଟିକେ ଲଗେଇ ନେବେ। ଆଉ ଗୋଟେ ନା ସାବିତ୍ରୀ ପୂଜା ପାଇଁ ଗୋଟେ ପ୍ୟାକେଟ୍ ମିଳୁଛି, ସେ ପ୍ୟାକେଟ୍ଟା ବି ପୂଜା କରିବେ। ତ ସେଇଆ ହିଁ ମୁଁ କରୁଛି। ଆଉ ପୂଜା ସରିସାରିଲା ପରେ ନା ସେ ପ୍ୟାକେଟ୍ରେ ଯାହା ବି ମାନେ ସେଥିରେ ଆଇନା ପାନିଆ ସବୁ ଥାଏ ନା, ତାକୁ ଆପଣ ଗୋଟେ ଥରେ ଥର ଲେଖେ ପୂଜା କରିଦେବେ। ଆଉ ସିନ୍ଦୁର ଯେଉଁ ପୂଜା କରିଥିବେ ତାକୁ ବି ଲଗେଇ ନେବେ। ଆଉ ଏଠି ଯେହେତୁ ଏଇ ପୂଜା ଆମ ସ୍ୱାମୀମାନଙ୍କ ପାଇଁ, ପ୍ରତିଦେବ ମାନଙ୍କ ପାଇଁ, ତ ସେଥିପାଇଁ ପ୍ରତିଦେବଙ୍କୁ ବି ପୂଜା ତ ନିହାତି ଜରୁରୀ। ତ ଶେଷରେ ମୁଁ ଏଠି ଠାକୁର ମାନେ ଆମ ପତିଦେବ ମାନେ ଆମ ସ୍ୱାମୀଙ୍କୁ ଟିକେ ପୂଜା କରୁଛି, ଚନ୍ଦନ ସିନ୍ଦୁର ଲଗେଇ ଦେଉଛି, ତାପରେ ସ୍ୱାମୀ ମୋତେ ଶଙ୍ଖା ସିନ୍ଦୁର ବି ପିନ୍ଧେଇ ଦେଉଛନ୍ତି। ପ୍ରତ୍ୟେକ ନାରୀମାନଙ୍କ ପାଇଁ ଏହି ଦିନଟା ମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରତି ନାରୀମାନଙ୍କର ଏମିତି ଶଙ୍ଖା ସିନ୍ଦୁର ମାନେ ବଜ୍ର ହେଇକି ରହୁ, ଓ ଏମିତି ମାନେ ତାଙ୍କ ମଥାରେ ଯେଉଁ ପର୍ଯ୍ୟନ୍ତ ମାନେ ମାନେ ଆମର ଶରୀରରୁ ଆମର ଜୀବନ ନ ଯାଇଛି, ସେମିତି ଆମର ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖିଥାନ୍ତୁ ମା ସାବିତ୍ରୀ, ମାନେ ମହାଲକ୍ଷ୍ମୀ ମା। ସେତିକି ହିଁ ଭଗବାନ ପ୍ରାର୍ଥନା କରୁଛି। ଆଉ ଏତିକିରେ ମୋର ଏଠି ମୁଁ ଦେଖନ୍ତୁ ସ୍ୱାମୀଙ୍କୁ ମୁଁ ମାନେ ଟିକେ ମୁଣ୍ଡିଆ ମାରିଦେଉଛି। ତ ସ୍ୱାମୀ ମୋତେ ଏଠି କମେଡ଼ି କରୁଛନ୍ତି, କମେଡ଼ି କରିକି କ'ଣ କ'ଣ ସବୁ କହୁଥିଲେ ମୋତେ। ଆଉ ତାପରେ ସ୍ୱାମୀ ଟିକେ ମୋର ମାନେ ବ୍ରତଟାକୁ ସମ୍ପୂର୍ଣ୍ଣ କରିଥିଲେ। ଯେଉଁ ନଡ଼ିଆ ଯେଉଁ ଭାଙ୍ଗିଥିଲେ ନା ସେଇ ପାଣିଟା ଥିଲା, ତ ସେଇଟା ହିଁ ମୋତେ ପିଆଇ ଦେଲେ। ଆଉ ଏଠି ଦେଖନ୍ତୁ ଗୋଟେ ଫଳ ଆଣିକି ଭୋଗ ମୋତେ ଟିକେ ଖୁଆଇ ଦେଲେ। ତାପରେ ଦେଖନ୍ତୁ ସେ ପାଣିଟା ଯେଉଁ ସେଇଟା ପିଇ ସାରିଲି, ତାପରେ ମୋର ବ୍ରତ ବି ସରିଯାଇଥିଲା। ଆଉ ଯାହା ଭୋଗ ହୋଇଥିଲା ନା ସେଇଆ ହିଁ ଖାଇଲି। ଶାଗୁ ଯେଉଁ ବତରୁଥିଲି ନା ସେଇଟା ମୁଁ ରାତିରେ ଖାଇଦେବି, ତାକୁ ମୁଁ ଗ୍ରାଇଣ୍ଡ କରିକି ସେଥିରେ ନା ମୁଁ ସବୁ ଫଳମୂଳ ସବୁ ପକାଇକି ମୁଁ ସେଇଟା ରାତିରେ ଖାଏ। ଆଉ ଯାହା ଭୋଗ ମୁଁ ଠାକୁରଙ୍କୁ ଲଗେଇଥାଏ ସେଇଆ ହିଁ ଖାଏ। ଏଠି ଦେଖନ୍ତୁ ଆକାଶରେ କେତେ ମେଘ ଆସିଛି, ବହୁତ ବଢ଼ିଆ ଦେଖାଯାଉଥିଲା ସେଦିନ ସନ୍ଧ୍ୟାବେଳର ଏଇଟା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟା ମାନେ 5:30-6 ହେଇଯାଇଥିଲା। ତ ଟିକିଏ ଛାତ ଉପରକୁ ଆସିଥିଲୁ, ଛାତ ଉପରକୁ ଦେଖିଲା ବେଳକୁ କେମିତି ମାନେ ପୁରା ଆକାଶଟା ଗୋଟେ ଅଲଗା ଟାଇପ୍ର ଦେଖାଯାଉଥିଲା। ତ ମୁଁ ଆପଣମାନଙ୍କୁ ସେଇଟା ସେୟାର କରୁଛି, ବହୁତ ବଢ଼ିଆ ଦେଖାଯାଉଥିଲା। ତ ତା'ର 3Dଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଆଉ ହଁ, ଭୁଲିବେନି ମୋ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ କମେଣ୍ଟ କରିକି ଜଣାଇବେ ମୋର ପୂଜା ବିଧି ସବୁ କେମିତି ଥିଲା, ଯଦି କିଛି ଭୁଲ ହୋଇଯାଇଛି ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣାଇବେ, ତ ନେକ୍ସଟ ଥର ମୋର ସେଟାକୁ ମୁଁ ସଂଶୋଧନ କରିଦେବି। ଆଉ ନିଜ ସାନ କିମ୍ବା ବଡ଼ ଭଉଣୀ ଭାବିକି ମୋତେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଆପଣମାନଙ୍କୁ କେତେଟା ମୁଁ ମାନେ ଫଟୋ ଆପଣମାନଙ୍କୁ ସେୟାର କରୁଛି, ଯଦି ଭଲ ଲାଗିଛି ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖୁଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଏଇଟା ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଥରେ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।